2 ବର୍ଷ ପରେ ସରକାରଙ୍କ କଟକଣା ହଟିଲା ପରେ ପ୍ରତ୍ୟେକ ଜାଗାରେ ଚଳିତ ବର୍ଷ ବାଣ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ବାଣ ଦୋକାନ ଖୋଲିବା ପାଇଁ ମିଳିଛି ଅନୁମତି, ଯାହାକି ଲୋକଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ମାର୍କେଟରୁ ବାହାର ମିଳନ ପଡ଼ିଆଠାରେ ଲୋକାଲ ପ୍ରଶାସନ ଜାଗା ଚୟନ କରି ବାଣ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ପ୍ରତ୍ୟେକ ବାଣ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ତା ସହିତ ବାଣ ବ୍ୟବସାୟୀଙ୍କ ମଧ୍ୟରେ ବିଶ୍ୱାସ ଯେ ଚଳିତ ବର୍ଷ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ଏବଂ ଏହି ବାଣ ଦୋକାନ କେବଳ 22 ତାରିଖରୁ 24 ତାରିଖ ଯାଏଁ ଅନୁମତି ମିଳିଥିବା ସୂଚନା ମିଳିଛି। ତେବେ ଚାଲନ୍ତୁ କ'ଣ କହୁଛନ୍ତି ବାଣ ବ୍ୟବସାୟୀ ଏହାକୁ ନେଇ ବୁଝିବା। 2 ବର୍ଷ ପରେ ସରକାର ଅନୁମତି ଦେଇଛନ୍ତି ବାଣ ବିକିବା ପାଇଁ, ତ କେମିତି କ'ଣ ରହିଛି ଚଳିତ ବର୍ଷ ବେପାର ଆଉ ଦୋକାନ କେବେଠୁ ଖୋଲା ହେଲା, କେମିତି କ'ଣ ଆଗ୍ରହ ରହିଛି ଲୋକମାନେ? ଆଗ୍ରହ ତ ବହୁତ ରହିଛି। 2 ବର୍ଷ ହେଲା କରୋନା ପାଇଁ ସମସ୍ତେ ମାନେ ଜଗିକି ଥିଲେ ପୁରା, କେମିତି ମାନେ ଗୋଟେ ବାଣ ଗୋଟେ ଛୁଆମାନେ ବହୁତ ଉତ୍ସାହିତ ଅଛନ୍ତି ଏ ବର୍ଷ, ମାନେ ବାଣ କେମିତି ଯେଉଁ 2 ବର୍ଷ ହେଲା କେହି ଫୁଟେଇ ନଥିଲେ ବାଣ, ଯେହେତୁ ମାର୍କେଟ ଆମେ 21 ତାରିଖଠୁ ମାନେ ସଜାସଜି କରିକି ଦୋକାନ ଖୋଲିଛୁ। 22 ତାରିଖରୁ ଆମର ପ୍ରଶାସନ ଆମକୁ ପରମିସନ ଦେଇଛନ୍ତି 22ରୁ 24 ତାରିଖ ପର୍ଯ୍ୟନ୍ତ। ବହୁତ ଖୁସି ଅଛୁ, ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ। ସେ ଆମକୁ ଏଇ ଦୀପାବଳିରେ ଆଉ ଲୋକମାନଙ୍କର ଏଇ ଯେଉଁ ଉତ୍ସର ମୁଖର ଯେଉଁ ଦୀପାବଳିରେ ସମସ୍ତେ ଖୁସିରେ ବାଣ ଫୁଟାଇବା ପାଇଁ ସେମାନଙ୍କୁ ପରମିସନ ମଧ୍ୟ ଆମକୁ ଦେବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ପ୍ରଶାସନକୁ। ବାଣ ଚଳିତ ବର୍ଷ ମାନେ ରେଟ୍ କେମିତି ଅଛି ବିଗତ ବର୍ଷ ତୁଳନାରେ? ଗତ ବର୍ଷ ତୁଳନାରେ ତ ଆମକୁ ଆଜ୍ଞା ଆମେ ଯେଉଁ ହୋଲସେଲ୍ରେ ଆମର 40% ରେଟ୍ ସେପଟୁ ବଢ଼ିଛି, ଯେହେତୁ ଆମେ ବହୁତ କମ୍ ଇଏରେ ଆମେ ଏ ବର୍ଷ ବାଣ ବିକ୍ରି କରାହେଉଛି। ପ୍ରଫିଟ୍ ଟିକିଏ କମ୍ ରଖିକି ଲୋକମାନେ କାହିଁକି ଏତେ ବର୍ଷ କରୋନା ଭିତରେ ଯେଉଁ ବାଡ଼ାନ ହେଇଛି ସମସ୍ତଙ୍କୁ, ସେଇ ଇଏରେ ଆମେ କିଛି ସୁଲଭ ମୂଲ୍ୟରେ ବାଣ ବିକିବା ପାଇଁ। କ'ଣ କହିବେ, 2 ବର୍ଷ ପରେ ବାଣ ଦୋକାନ ଖୋଲାଯାଇଛି, ଆଉ କେମିତି କ'ଣ ବେପାର କେବେଠୁ ଆରମ୍ଭ ହେଲା, ଦୋକାନ କେବେଠୁ ଖୋଲାଗଲା, କେମିତି କ'ଣ ରହିଛି ବେପାର ବର୍ତ୍ତମାନ? କରୋନା ମହାମାରୀ ପାଇଁ 2 ବର୍ଷ ହେଲାଣି ଆମର ଓଡ଼ିଶାରେ ବାଣ କ୍ରୟ ବିକ୍ରୟ ବିଭାଗ ସରକାର ପ୍ରତିବନ୍ଧ କରିଥିଲେ। 2 ବର୍ଷ ପରେ ଏ ବର୍ଷ ପୁନର୍ବାର ଆଉ ଥରେ ବାଣ ବିକିବା ପାଇଁ ଓ କିଣିବା ପାଇଁ ସରକାର ଆଦେଶ ଦେଇଛନ୍ତି। ସେଥିପାଇଁ କ୍ରୟ ବହୁତ ଉତ୍ସାହିତ ଏବଂ ଆମେ ଯେହେତୁ ବିକୁଛୁ ଆମେ ବହୁତ ଉତ୍ସାହିତ, କିନ୍ତୁ କେମିକାଲ ଫେମିକାଲ ଜିନିଷ ଗୁଡ଼ା ଯେଉଁ ରେଟ୍ ଟିକେ ବଢ଼ିଯାଇଛି, ସେଥିପାଇଁ ବାଣର ଦର ପାଖାପାଖି ହାରାହାରି 40% ବଢ଼ିଯାଇଛି। ତେଣୁକରି ଲୋକ ଟିକେ କମ୍ ଆସୁଛନ୍ତି ଦେଖାଯାଉ, ଆଶା ଆମେ କରୁଛୁ ଯେ ଆଉ ଲୋକ ଆସିବେ, କାହିଁକି 2 ବର୍ଷ ହେଲାଣି ବାଣ ଭଲସେ ଫୁଟେଇ ପାରୁନଥିଲେ, ଏଇ ବର୍ଷ ଟିକେ ବେପାର ଭଲ ହେବ ବୋଲି ଭାବୁଛୁ। ଦୋକାନ କେବେଠୁ ଖୋଲାଗଲା? ଦୋକାନ 22ରୁ 24 ସରକାର ଆଦେଶ ଦେଇଛନ୍ତି, ସେଇ ହିସାବରେ ଆମେ। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଶା।